ଷ୍ଟେସନ କ୍ଲବଠାରେ ଲୋକ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଲୋକ ମହୋତ୍ସବ ତରଫରୁ ଦ୍ୱିତୀୟ ବର୍ଷ ପାଳନ ହେବାକୁ ଥିବା ମହୋତ୍ସବ ପାଇଁ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 19ରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲେଶ୍ୱର ଲୋକ ମହୋତ୍ସବ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ସଭାପତି ଅସିତ କୁମାର ଦାସ ସୂଚନା ଦେଇଥିଲେ। ଏହି ମହୋତ୍ସବରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ ଦେଶ ଏବଂ ଦେଶ ବାହାରୁ ଆସିବେ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଏଥିରେ ଓଡ଼ିଶାର ବହୁ ନାମୀ ଦାମୀ କଳାକାରମାନଙ୍କ ସହ ବାଲେଶ୍ୱର କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ଦିଆଯାଇଛି। ଅସିତ କୁମାର ଦାସ, ବାଲେଶ୍ୱର ଲୋକ ମହୋତ୍ସବର ସଭାପତି। ଗତ ବର୍ଷ ପରି ଏବର୍ଷ ମଧ୍ୟ ଆମେ ନଭେମ୍ବର 19ରୁ 28 ଦୀର୍ଘ 10 ଦିନ ଧରି ବାଲେଶ୍ୱର ଲୋକ ମହୋତ୍ସବ କରିବାକୁ ଯାଉଛୁ। ଏହା ଗତ ବର୍ଷ 8 ଦିନ ହୋଇଥିବା ସ୍ଥଳେ ଏଥର ଆମେ ତାକୁ ପରିବର୍ଦ୍ଧିତ କରି 10 ଦିନକୁ ଉନ୍ନୀତ କରିଛୁ। ଓଡ଼ିଶା ତଥା ଓଡ଼ିଶାର ଆଖପାଖ ରାଜ୍ୟମାନଙ୍କରୁ ଯେଉଁ କଳା ସଂସ୍କୃତି ଲୁକାୟିତ ଭାବେ ରହିଛି, ତାହାକୁ ଆଣି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା ଆମେ କରିଛୁ ଏବଂ ଓଡ଼ିଶାର ଯେଉଁ ପ୍ରଚ୍ଛଦପଟ ଗାୟକ ଗାୟିକାମାନଙ୍କୁ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରିଛୁ। ପାଖାପାଖି 300 ଷ୍ଟଲ୍, ରାମଦୋଳି ଆଉ ମାରୁତି ସର୍କସ ଏବଂ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ ଜିନିଷମାନ ଏଠାରେ ଆମେ ସାମିଲ କରିଛୁ ଏବଂ ପୁରପଲ୍ଲୀରେ ଥିବା ମା ଭଉଣୀମାନଙ୍କର ଯେଉଁ ଏସ୍ଏଚ୍ଜି ହେଉ ବା ଯେଉଁ ଆମର ତାଙ୍କର ଘରୋଇ କୁଟୀର ଶିଳ୍ପମାନ ରହିଛି, ତାକୁ ମଧ୍ୟ ଆମେ ଯତ୍କିଞ୍ଚିତ ଚେଷ୍ଟା କରିଛୁ ତାହା ଲୋକଲୋଚନକୁ ଆଣିବା ପାଇଁ। ସର୍ବୋପରି ଏହା ଏକ ସୋସିଓ ଇକୋନୋମିକ୍ କଲଚରାଲ ପ୍ରୋଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଆକର୍ଷଣ ଯେମିତି ଗତ ବର୍ଷ ପରି ଏଥର ମଧ୍ୟ ରାମଦୋଳି, ମାରୁତି ସର୍କସ ରହିଛି ଏବଂ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ପ୍ରଚ୍ଛଦପଟ ଗାୟକ ଗାୟିକା ମାନେ 10 ଦିନ ଯାକ ଆମର ପ୍ରୋଗ୍ରାମରେ ସାମିଲ ହେଉଛନ୍ତି ଏବଂ ବାଲେଶ୍ୱର ଏବଂ ତା ଆଖପାଖ ଅଞ୍ଚଳରେ ଥିବା ଯେଉଁ ଲୋକମାନଙ୍କର ଦେଶ ସେବା ବା ରାଜ୍ୟ ସେବା ବା ସମାଜ ପ୍ରତି ସେବାରେ ସେମାନେ ନିୟୋଜିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ବାଲେଶ୍ୱରର ଜିଲ୍ଲା ବା ମୟୂରଭଞ୍ଜ, ଭଦ୍ରକ, କେଉଁଝର ଯେଉଁ ପାଖ ପାଖ ଅଞ୍ଚଳର ଯେଉଁ ମା ମାଉସୀମାନେ, ମା ଭଉଣୀମାନେ ଯେଉଁ କୁଟୀର ଶିଳ୍ପମାନ କରୁଛନ୍ତି, ତାହା ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଅନୁରୋଧ କରିବୁ, ନଭେମ୍ବର 19ରୁ 28 10 ଦିନ ଧରି ବାଲେଶ୍ୱର ଆଖପାଖ ଅଞ୍ଚଳ ବା ଆଖପାଖ ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକ ଆସି ଯୋଗଦାନ କରନ୍ତୁ ଏବଂ ଏହି ପ୍ରୋଗ୍ରାମରେ ନିଜର କିଣା ବିକା ସହିତ ଆମୋଦ ପ୍ରମୋଦ ବା ଖୁସି ନେବାରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଭିଡ଼ ହେଇଥିଲା, ଆପଣ ତାକୁ ନିୟନ୍ତ୍ରଣ କରିପାରିନଥିଲେ। ଚଳିତ ବର୍ଷ କ'ଣ ବିଧିବଦ୍ଧ ବ୍ୟବସ୍ଥା କରିଥିଲେ? ଏଥର ଆମେ ମଧ୍ୟ ସେ ବିଷୟରେ ବିଶଦ ଆଲୋଚନା କରିଛୁ। ମେମ୍ବର୍ସ ମାନେ ଜିଲ୍ଲା ପ୍ରଶାସନ ସହିତ ବି କଥାବାର୍ତ୍ତା ହେଇଛୁ, ଆରକ୍ଷୀ ଅଧୀକ୍ଷକକୁ ବି ଭେଟିବୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ। କେମିତି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା ହଉ ବା ତା ଭିତରେ କେମିତି ସହଜ ମାନେ ଶୃଙ୍ଖଳାର ସହ ଲୋକମାନେ ବୁଲାବୁଲି କରିବେ, କିଣାକିଣି କରିବେ ଓ ଶାନ୍ତିରେ ଘରକୁ ଯିବେ, ତାହା ହୋଇପାରିବ, ସେ ମଧ୍ୟ ଆଗାମୀ ଦିନରେ ଆମେ ସଚେତନ ଅଛୁ। ଆଗାମୀ ଦିନରେ ଏହା ପ୍ରତି ପଦକ୍ଷେପ ମଧ୍ୟ ନେବୁ।